ଅପରେଟ୍ କରୁଥିଲା ଠକ ଲିଙ୍କ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟକୁ କରୁଥିଲା କଣ୍ଟ୍ରୋଲ ଓ କାଙ୍କ ସିଇଓ ହ୍ୱାଟ୍ସଆପ୍ ଠକେଇ ଘଟଣାରେ ନାଇଜେରିଆ ଲିଙ୍କ ଥିବା ସ୍ପଷ୍ଟ କରିଛି କ୍ରାଇମ୍ବ୍ରାଞ୍ଚ ଦିଲ୍ଲୀ ଓ ବାଙ୍ଗାଲୋରରେ ରହି ଠକମାନେ ଅପରେଟ୍ କରୁଥିଲେ ହ୍ୱାଟ୍ସଆପ୍ ଲିଙ୍କ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚଳାଉଥିଲେ ନଭେମ୍ବର 1 ତାରିଖରେ ଦିଲ୍ଲୀ ପୋଲିସ ସେଠାରେ ଏଭଳି ଅଭିଯୋଗ ଦାୟର ହେବା ପରେ ଗିରଫ ହୋଇଛି ଅଭିଯୁକ୍ତ ଚିମେଲନ ଏମାଲୁଏନ ଆନୁଏକାଲୁ ଓ କାକ କେସ୍ରେ ତାର ମୁଖ୍ୟ ସହଯୋଗୀ ସାମିଲ ଥିବାବେଳେ ଏବେ ଦିଲ୍ଲୀ ପୋଲିସ ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ଅଛି ମୁଖ୍ୟ ଅଭିଯୁକ୍ତ ନଭେମ୍ବର 1ରେ ଦିଲ୍ଲୀ ପୋଲିସରେ ମଧ୍ୟ ହୋଇଥିଲା ସେମାନେ ଏ ଯେଉଁ ରାକେଟ୍ ଗୋଟେ ବଡ଼ ରାକେଟ୍ ରହିଛି ତାର ଯେ ମୁଖ୍ୟ ତାକୁ ଗିରଫ କରିଛନ୍ତି ସେ ଜଣେ ନାଇଜେରିଆନ ନ୍ୟାସନାଲ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି ସେ ତାଙ୍କର ମଧ୍ୟ ୱାଣ୍ଟେଡ୍ ଅଛନ୍ତି ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଏ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରକାର ହ୍ୱାଟ୍ସଆପ୍ ହ୍ୟାକିଂ ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାକୁ ରୋକିବାକୁ କ୍ରାଇମ୍ବ୍ରାଞ୍ଚ ପକ୍ଷରୁ ଏକ ପରାମର୍ଶବଳୀ ଜାରି କରାଯାଇଛି ଏଥିରେ ଦର୍ଶାଯାଇଛି ଯେ ପ୍ରଥମେ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟର ଟୁ ଷ୍ଟେପ୍ ଭେରିଫିକେସନକୁ କାର୍ଯ୍ୟକ୍ଷମ କରନ୍ତୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପରେ ସେଟିଂ ଅପ୍ସନ୍ କ୍ଲିକ୍ କରନ୍ତୁ ପରେ ଆକାଉଣ୍ଟ ଅପ୍ସନ୍ କ୍ଲିକ୍ କରି ଟୁ ଷ୍ଟେପ୍ ଭେରିଫିକେସନ ଅପ୍ସନ୍ କ୍ଲିକ୍ କରନ୍ତୁ ଏହାପରେ ଏନାବଲ୍ ଅପ୍ସନ୍ କ୍ଲିକ୍ କରି 6 ସଂଖ୍ୟା ବିଶିଷ୍ଟ ଗୋପନୀୟ ପିନ୍ ନମ୍ବର ଦେଇ ଓକେ କରନ୍ତୁ ପରେ ସମାନ ପିନ୍ ଆଉ ଥରେ କରନ୍ତୁ ସେମାନେ ବିଭିନ୍ନ ସରକାରୀ ୱେବସାଇଟ୍ର ବି ନକଲ ୱେବସାଇଟ୍ ତିଆରି କରିକି ଫ୍ରଡ୍ କରନ୍ତି ସେ ଯେମିତି ଆପଣଙ୍କ ବ୍ୟାଙ୍କ ସାଇଟ୍ ଗୁଡ଼ା ବି ସେ ଫ୍ରଡ୍ କରନ୍ତି ଯେଉଁ ଫିସିଂ କରନ୍ତି ଏଇସବୁ ଜିନିଷ ତାଙ୍କର ମୁଖ୍ୟ କାମ ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଓକା କେସ୍ ବି ହେଇଛି ସେଇଥିରେ ବି ସେ ନାଇଜେରିଆନ ମାନେ ଇନଭଲ୍ଭ ଅଛନ୍ତି ଏଇଥିରୁ ଜଣାପଡ଼ୁଛି ଆମ ସରକାର ଯଦି ନାଇଜେରିଆନ ମାନଙ୍କ ପାଇଁ ଯେହେତୁ ମୁଖ୍ୟତଃ ସମସ୍ତେ ଏଇଥିରେ ଫ୍ରଡ୍ରେ ଲିପ୍ତ ଆଉ ତାଙ୍କର ପଇସା ବି ତାଙ୍କଠୁ ମିଳିବା ମୁସ୍କିଲ କାହିଁକିନା ସେମାନେ ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ଦିଅନ୍ତି ଆଉ ଉଠାଇକି ସେ କ'ଣ କରନ୍ତି ନା ଏଟିଏମ୍ରୁ ବାହାର କରିଦେବେ କିମ୍ବା ସେମାନେ ବିଟ୍କଏନ୍ ଥ୍ରୁରେ ସେ ଜିନିଷ କନଭର୍ଟ କରିଦେବେ କିମ୍ବା ତାଙ୍କ ଦେଶକୁ ତାଙ୍କ USD କନଭର୍ଟ କରିକି ତାଙ୍କ ଦେଶକୁ ପଠାଇଦେବେ ବେଙ୍ଗାଲୁରୁର ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ସହ କ୍ରାଇମ୍ବ୍ରାଞ୍ଚ ଯୋଗାଯୋଗରେ ଅଛି ତେବେ ହ୍ୟାକ୍ ପଛରେ ନାଇଜେରିଆ ଲିଙ୍କ ଥିବା ସ୍ପଷ୍ଟ ହେବା ପରେ ବଢ଼ିଛି କ୍ରାଇମ୍ବ୍ରାଞ୍ଚର ଚିନ୍ତା ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍